ଆମେ ମହଲରୁ ବାହାରି ସିଧା ଆସି ପହଞ୍ଚି ଯାଇଥିଲୁ ଜୁଏଲାରୀ ସପ୍। ତ କାହା ପାଇଁ ସୁନା କିଣା ହବ, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ତ ସୁନା ରେଟ୍ ଏତେ ଯେ ଆମ ଭଳିଆ ମଧ୍ୟବିତ୍ତ ପରିବାରର ଲୋକମାନେ କିଣିବା ପାଇଁ ଅସମର୍ଥ ହୋଇପଡୁଛନ୍ତି। ଆଜିକା ଡେଟ୍ରେ ସୁନା ରେଟ୍ 1,13,000 ଥିଲା। ବାପରେ! ତ କ'ଣ କରିବା, ଆମେ ମଝିରେ ପଡ଼ି ଖାଲି ଛଟପଟ ହବା କଥା। କିନ୍ତୁ ଆମର ବଡ଼ ଆଶା, ଏଇଟା ଆଣିବୁ, ସେଇଟା ଆଣିବୁ, ହେଲେ ପଇସା କଥା ଭାବିକି ଚୁପ୍ ରହିବାକୁ ପଡ଼େ। ନା ଗରିବ ହେଇ କିଣା ଲଗେଇ ପାରୁଛୁ, ନା ବଡ଼ ଲୋକ ହୋଇ ଭଳି ଭଳି ସୁନା ଲଗେଇ ପାରୁଛୁ। କିନ୍ତୁ କୁଆଡ଼ୁ ନ ହଉ ପଛେ କାନର ହଳେ ସୁନା ପିନ୍ଧିବା କଥା ପିନ୍ଧିବୁ। ସେଥିପାଇଁ ଆମେ ଯାଇଥିଲୁ କାନର ହଳେ କିଣିବା ପାଇଁ। ତ ବହୁତ ପ୍ରକାର କାନର ଦେଖିଲୁ, ହେଲେ ଆମ ସାମର୍ଥ୍ୟ ଅନୁସାରେ ହଳେ କାନର ଚଏସ୍ କଲୁ। କାନର କାହା ପାଇଁ କିଣା ହେଉଛି କମେଣ୍ଟରେ କହିବେ। କାନରଟି ଥିଲା 2 ଗ୍ରାମ 240 ମିଲିଗ୍ରାମ। ତ ମେକିଂ ଚାର୍ଜ 1000 ଟଙ୍କା ଥିଲା। ତ ସମୁଦାୟ 30,000 ଟଙ୍କାରେ ଫିକ୍ସ ହେଲା। ଠିକ୍ ନେଲେ କି ନାହିଁ କମେଣ୍ଟରେ ଜଣେଇବେ, ନା ଆମକୁ ଠକିଦେଲେ କେଜାଣି। ତାପରେ ଆମେ ସୁନାର ଠିକ୍ ରେଟ୍ ବୁଝିବା ପାଇଁ ଆଉ ଗୋଟେ ଦୋକାନକୁ ଯାଇଥିଲୁ। ସେଠି ପଚାରିଲା ବେଳକୁ ସେ କହିଲେ କି ସୁନା 1,11,800। ତ କୁହନ୍ତୁ ଆପଣମାନେ, ସେମାନଙ୍କୁ କ'ଣ କହିବା? ଏମିତିରେ ତ ସୁନା ଆକାଶ ଛୁଆଁ ହେଇଗଲାଣି, ତ ଏମାନେ ଦୋକାନୀ ତ ମନମୁଖୀ ରେଟ୍ କରୁଛନ୍ତି। ତ ଏଠି ଏମାନେ ୱେଷ୍ଟ ଚେନ୍ ଦେଖୁଛନ୍ତି, ନେବେ ନାହିଁ, ଖାଲି ଦେଖୁଛନ୍ତି। ବହୁତ ସୁନ୍ଦର ହେଇଥିଲା। ତ ପୁଣି ପଇସା ଯୋଗାଡ଼ କରିକି ଆସିବୁ, ୱେଷ୍ଟ ଚେନ୍ ନେବୁ। ଅବିକା ତ ସବୁ ପଇସା ସୁନା କାନରରେ ସରିଗଲା। ତ ଏତେ ବାଟ ଯେତେବେଳେ ଆସିଛୁ, କିଛି ତ ଖାଇକି ଯିବୁ। ତ କ'ଣ ଖାଇବୁ ଭାବି ଭାବି ଆସିଲା ବେଳେ ବାଟରେ ଚାଟ୍ ଦେଖି ଖାଇବା ପାଇଁ ଅଟକିଲୁ। ମୋର ଯେହେତୁ ଗୁରୁବାର, ମୁଁ ଖାଇଲିନି, କିନ୍ତୁ ବଢ଼ିଆ ବାସ୍ନା ହଉଥିଲା। ହେଲେ କ'ଣ ହେବ, ବାହାରକୁ ଆସି ଯଦି ଖିଆ ନ ହୁଏ କିଛି ମଜା ଲାଗେନି। ହଉ, ସେମାନେ ଖାଇଲେ, ମୁଁ ଖାଲି ଫଟୋ ଉଠେଇଲି। ବାପରେ, ଦେଖନ୍ତୁ, ଏ କ'ଣ ଧୂଆଁ କ'ଣ ପାଇଁ? ଓହୋ, ମଶା ଧୂଆଁ ଦିଆ ହଉଛି। ତ ମୁଁ କହିଲି, ପ୍ରବଳ ମଶା ଆମ ଗାଁରେ, ଏମିତି ଧୂଆଁ ଆମ ଗାଁରେ ଦିଅନ୍ତିନି। ବସ୍ ପାଇଁକି ଠିଆ ହେଇଥିଲୁ। ସୁଇଟ୍ ସ୍ୱପ୍ନା ଯାଇଥିଲେ ଆଇସ୍କ୍ରିମ୍ ଆଣିବା ପାଇଁ। ଯେହେତୁ ମୁଁ ଚାଟ୍ ଖାଇଲେନି, ଆଇସ୍କ୍ରିମ୍ରେ କାମ ଚଳେଇଦେବା। ଆଉ ବସ୍ ଆସିଲା, ତ ଆମେ ଚାଲିଲୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ରହିଲି,